ମା କୋଟରାକ୍ଷୀ ଦେବୀଙ୍କର ମୂର୍ତ୍ତି ଦର୍ପଣୀଗଡ଼କୁ ଫେରିଛି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଆଜିର ପ୍ରସ୍ତୁତି। ଯେତେବେଳେ ମା ନିଜ ଆସ୍ଥାନରେ ବିରାଜମାନ କରିବେ, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ପୂଜା ପଣ୍ଡାମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମାଙ୍କର ଯେଉଁ ଆସ୍ଥାନରେ ବିରାଜକ ହେବା ପାଇଁ ଇଏ ହେଉଛି ପୂର୍ବ ପ୍ରସ୍ତୁତି। ପ୍ରଥମେ ସୂର୍ଯ୍ୟ ପୂଜା କରାଯିବ, ତାପରେ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ କରାଯିବ। ଆପଣ ଦେଖୁଥିବେ ସିଧାସଳଖ ତୃତୀୟ, ଇଏ ହେଉଛି ମା କୋଟରାକ୍ଷୀ ଦେବୀଙ୍କର ମନ୍ଦିର, ଯେଉଁଠି ମାଙ୍କୁ ଆସ୍ଥାନରେ ବିରାଜିତ କରିବା ପାଇଁ ଇଏ ଚାଲିଛି। ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି, ପୂଜା ମଧ୍ୟ ଚାଲିଛି। ଏବଂ ଆମେ ଯଦି ସିଧାସଳଖ କଥା କହିବା, ଇଏ ହେଉଛି ଗତକାଲି ଯେତେବେଳେ ଆପଣ ଦେଖୁଥିବେ ମାଙ୍କ ମୂର୍ତ୍ତି ଯେତେବେଳେ ଗାଁକୁ ଫେରିଥିଲା, ଲୋକମାନେ କେତେ ଭାବ ବିହ୍ୱଳ ହୋଇଯାଇଥିଲେ ଏବଂ ତା ପରଠାରୁ ମାଙ୍କୁ କେତେ କେତେ ଯଥାଶୀଘ୍ର ଆସ୍ଥାନରେ କିପରି ରଖାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମେ ପ୍ରତିକ୍ରିୟା ନେବା, ଆଜ୍ଞା କ'ଣ ରହିଛି ଆଜିର ପୂଜା ନୀତିକାନ୍ତି ଏବଂ କେମିତି କ'ଣ ମାଙ୍କୁ ଆସ୍ଥାନରେ ବିରାଜ କରିବା ପାଇଁ ପୂଜା କେମିତି ଚାଲିବ? ଆଜିର ପ୍ରଥମ ପୂଜା ପାଠ ହେଲା ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ସରିଲା ପରେ ମାଙ୍କର ମହାସ୍ନାନ, 108 କଳସରେ ପ୍ରତ୍ୟେକ ମନ୍ତ୍ର ଦ୍ୱାରା ମାଙ୍କ ଉପରେ ଜଳାଭିଷେକ ହେବ। ଆସ୍ଥାନ ଉପରୁ ସ୍ନାନ ମଣ୍ଡପରୁ ଠାକୁରାଣୀ ପୁଣି ସିଂହାସନ ପାଖକୁ ଆସିବେ, ଯଜ୍ଞ ମଣ୍ଡପ ପାଖକୁ। ଯଜ୍ଞ ମଣ୍ଡପ ଉପରେ ବସି ମାଙ୍କର ଯଥାବିଧି ଷୋଡ଼ଶୋପଚାର ପୂଜା ସମ୍ପାଦନ କରାଯିବ ଏବଂ ତାପରେ ଅଗ୍ନିସ୍ଥାପନ ଚଣ୍ଡୀପାଠ ହେବ। ଚଣ୍ଡୀପାଠ ସରିଗଲା ପରେ ମାଙ୍କର ପଣା ଏବଂ ତାଙ୍କର ନୀତି ପ୍ରସାଦ ସେବନ ହେବ, ଭୋଗ କରାଯିବ। ସନ୍ଧ୍ୟା ହୋଇଗଲା ପରେ ଆଳତୀ କାର୍ଯ୍ୟ ହେବ। ଆଳତୀ କାର୍ଯ୍ୟ ସରିଲା ପରେ ବନ୍ଦାପନା, ସ୍ତ୍ରୀ ଲୋକମାନେ ଆସି ବନ୍ଦାପନା ମା ଠାକୁରାଣୀକୁ ବନ୍ଦାପନା କରିବେ ଏବଂ ଭକ୍ତମାନେ ପୁଷ୍ପାଞ୍ଜଳି ଦେବେ, ଆରତୀ କରାଯିବ, କାର୍ଯ୍ୟ ସମ୍ପାଦନ କରାଯିବ। ଇଏ ଶୁଣୁଥିଲେ ମାଙ୍କର ଆଜି ଯେଉଁ ନୀତିକାନ୍ତି ରହିଛି, ଯେ କିପରି ଭାବରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ, ତାପରେ ଆସ୍ଥାନରେ ମା ବିରାଜମାନ କରିବେ। ଇଏ ଘଟଣା ହେଉଛି ଦୀର୍ଘ ଯେତେବେଳେ 2 ବର୍ଷ 7 ମାସ ପୂର୍ବରୁ ମାଙ୍କ ମୂର୍ତ୍ତି ଠିକ୍ ଏହି ସ୍ଥାନ ଦର୍ପଣୀଗଡ଼ରୁ ଚୋରି ହୋଇଯାଇଥିଲା ଏବଂ ତାପରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଆସ୍ଥା ହରାଇ ବସିଥିଲେ ଯେ ମାଙ୍କ ମୂର୍ତ୍ତି ଆଉ ଫେରିବନି, ସେଥିପାଇଁ ଆଉ ଏକ ନୂତନ ବିଗ୍ରହ ମଧ୍ୟ ଏଠି ପ୍ରତିଷ୍ଠା କରିଥିଲେ। କିନ୍ତୁ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ମୂର୍ତ୍ତି ନିଶ୍ଚିତ ଭାବରେ ଫେରିବ ଏବଂ ତାହା ଗତକାଲି ଯେତେବେଳେ ଫେରିଥିଲା, ସେତେବେଳେ ଅନେକ ଲୋକଙ୍କ ଆଖିରେ ଆମେ ଲୁହ ମଧ୍ୟ ଦେଖିଥିଲୁ, କାରଣ ସେ ଲୁହ ଥିଲା ଖୁସିର ଲୁହ। କାରଣ ଯେଉଁ କଥା ସେମାନେ କହୁଥିଲେ ଯେ ଦୀର୍ଘ ଦିନ ଇ ଯେଉଁ ଥିଲା ବ୍ୟବଧାନ ଥିଲା, ତାପରେ ଯେତେବେଳେ ଯେଉଁ ପ୍ରଚେଷ୍ଟା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଚେଷ୍ଟା କରିଥିଲେ, ସେମାନେ ଧନ୍ୟବାଦ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦର୍ପଣଗଡ଼ରୁ ଆମ ପ୍ରତିନିଧି ପରମେଶ୍ୱର ବେଉରା ରହିଥିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।